କିଛି ରଙ୍ଗକୁ ଧୋଇବା ଏତେ ସହଜ ନୁହେଁ। ହୋଲି ବେଳେ ଅସ୍ତାଚରଣ ଏକ ଗ୍ରହିତ ଅପରାଧ, ଏଣୁ ଏହି ପର୍ବ ପାଳନ ଏହା ପରବର୍ତ୍ତୀ ଶବ୍ଦପୁଞ୍ଜକୁ ଲେଖିବା ବା ଉଚ୍ଚାରଣ କରିବା ଉଚିତ ନୁହେଁ ବୋଲି ହୃଦବୋଧ ହେଉଛି। କାରଣ ଏମିତି କହି ଆମେ ଭାରତର ମହାନ ପରମ୍ପରାକୁ କୁଠାରଘାତ କରିବୁ, ଏକଥା ଆମେ ଜାଣୁ। ହେଲେ ଜାଣିନି ଭାରତ ମେଟ୍ରିମୋନିଆଲ ସାଇଟ୍, ବିବାହ ମେଳକ ପାଇଁ ହୋଇଥିବା ଏହି ବ୍ୟୟବହୁଳ ୱେବସାଇଟ୍ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଯେଉଁ ଭିଡ଼ିଓ ପୋଷ୍ଟ କରିଛି ତାହା ସମ୍ପୂର୍ଣ୍ଣ ରୂପେ ଭାରତୀୟ ମାନସିକତାର ପରିପନ୍ଥୀ। ଏହି ହୋଲି ବିଜ୍ଞାପନରେ ହୋଲି ରଙ୍ଗ ବୋଳି ହୋଇଥିବା ଜଣେ ଯୁବତୀ ଅଛନ୍ତି। ମୁହଁ ଧୋଇବାକୁ ସେ ବେସିନ୍ ପାଖକୁ ଯାଉଛନ୍ତି, ଆଉ ଅବିରର ରଙ୍ଗ ଧୋଇବା ପରେ ବେସିନ୍ ତାଙ୍କ ରକ୍ତରେ ଲାଲ ହୋଇଯାଉଛି। ପରେ ସେ ନିଜ ମୁହଁକୁ ଆଇନାରେ ଦେଖୁଛନ୍ତି, ଆଉ ଦର୍ଶକଙ୍କୁ ଦେଖାଉଛନ୍ତି ମୁହଁରେ ଥିବା କ୍ଷତ, ଆଖି ତଳେ ଥିଲା ଦାଗ, ଓଠ ଖଣ୍ଡିଆ ହୋଇଯାଇଥିବା ଦୃଶ୍ୟ, ଯାହା କହୁଛି ତାଙ୍କ ସହ ହୋଲି ପାଳନ ବେଳେ କିଛି ଘଟିଛି। ହୁଏତ ଶାରୀରିକ ନିର୍ଯାତନାର ଶିକାର ହୋଇଛନ୍ତି ସିଏ। ଏ ଦୃଶ୍ୟ ତଳେ ଯାହା ଲେଖାଯାଉଛି ତାହାକୁ ଉପର ଦୁଇ ଧାଡ଼ିରେ ଆମେ ସ୍ଥାନିତ କରିଛୁ। ମୋଟାମୋଟି ଭାବେ କହିଲେ ହିନ୍ଦୁ ପର୍ବ ବୋଲି ବିରୋଧରେ ଏହା ଏକ ଚକ୍ରାନ୍ତମୂଳକ ପଦକ୍ଷେପ। ଏ ବିଜ୍ଞାପନ ଜରିଆରେ ହୋଲି ନାରୀ ଅସଦାଚରଣ ପାଇଁ ପ୍ରଚୋଦିତ କରୁଛି ବୋଲି କୁହାଯାଉଛି, ଯାହା ସହ କୌଣସି ବି ଭାରତୀୟ ଏକମତ ହୋଇପାରିବ ନାହିଁ। ତେଣୁ ଭାରତ ମ୍ୟାଟ୍ରିମୋନିର ଏହି ବିଜ୍ଞାପନକୁ ନେଇ ବିବାଦ ହୋଇଛି। ହୋଲି ଓ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଭାରତ ମ୍ୟାଟ୍ରିମୋନିର ଏହି ବିଜ୍ଞାପନର ଅଭିପ୍ରାୟ ପ୍ରାୟତଃ ହିନ୍ଦୁ ବିରୋଧୀ। ହୋଲି ଅବସରରେ ନିର୍ଯାତନା ଯୋଗୁଁ ଅନେକ ମହିଳା ହୋଲି ପାଳନ କରିବା ବନ୍ଦ କରିଦେଇଥିବା ଏହି ବିଜ୍ଞାପନରେ ଲେଖାଥିଲା। ହିନ୍ଦୁ ପର୍ବପର୍ବାଣୀ ଅବସରରେ ଏପରି ବିଜ୍ଞାପନକୁ ବିରୋଧ କରିଛନ୍ତି ଦେଶର ସମସ୍ତ ହିନ୍ଦୁ ସଂଗଠନ, ଏପରିକି ହାସ୍ଟ୍ୟାଗ୍ ବୟକଟ୍ ଭାରତ ମ୍ୟାଟ୍ରିମୋନି ମଧ୍ୟ ଟ୍ରେଣ୍ଡ କରୁଛି। ଭିଡ଼ିଓ ତଳେ ୟୁଜରମାନେ ଏହାକୁ କଡ଼ା ସମାଲୋଚନା କରିଛନ୍ତି। ଅନ୍ୟ ପର୍ବଗୁଡ଼ିକରେ ଭାରତ ମ୍ୟାଟ୍ରିମୋନି ପକ୍ଷରୁ ଶୁଭେଚ୍ଛା ଜଣାଯାଉଥିବା ବେଳେ କାହିଁକି ହିନ୍ଦୁ ପର୍ବପର୍ବାଣୀରେ ଏପରି ଲେଖାଯାଉଛି ବୋଲି ପ୍ରଶ୍ନ କରିଛନ୍ତି କେହି କେହି। ଏଥିପାଇଁ ଭାରତ ମ୍ୟାଟ୍ରିମୋନି କ୍ଷମା ପ୍ରାର୍ଥନା କରୁ ବୋଲି ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ମୁଁ ସ୍ମୃତିଶ୍ରୀ ସିଂ ନେଇ ଆସୁଛୁ ଗୋଟେ ନୂଆ ଅନ୍ଦାଜର କୁକିଂ ଶୋ, କରିବା କିଛି ଫ୍ୟୁଜନ୍ ଡିଶେସ୍, ଆଉ ରାନ୍ଧିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ, ଆଉ ଆପଣମାନଙ୍କୁ ଦେଖା କରାଇବୁ କିଛି ଜଣାଶୁଣା ସେଲିବ୍ରିଟି ଗେଷ୍ଟଙ୍କ ସହିତ। ତେବେ ଖୁବ୍ ଶୀଘ୍ର ଦେଖା ହବ ଆମର ଏଇ ସ୍ୱାଦ ଆଉ ମସ୍ତିବରା ଶୋରେ, ଯାହାର ନାଁ ହେଲା ଆର୍ଜେସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା।